ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତାପରେ ଚିନ୍ତା କରନ୍ତୁ। ଜଣେ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହୋଇଛନ୍ତି, ଆମେ ପୁରସ୍କୃତ ହୋଇଛୁ ବୋଲିକି। କ'ଣ କହିବେ ଭିତରକନିକା ବିକାଶରେ ଏହା କେତେ ସହାୟକ ହେବ? ନିଶ୍ଚିତ ଭାବରେ ସହାୟକ ହେବ, ଭିତରକନିକା ହିଁ ତ ପରିଚୟ ଦେଉଛି କେନ୍ଦ୍ରାପଡ଼ାକୁ। ଏବଂ ନିଶ୍ଚିତ ଭାବରେ ଯେହେତୁ ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦ, ତେଣୁକି ଆମେ ଇଏ ଅଞ୍ଚଳର ବାସିନ୍ଦା ହିସାବରେ, ଇଏ ଅଞ୍ଚଳର ନେତା ହିସାବରେ ବା ଇଏ ଅଞ୍ଚଳର ନେତୃତ୍ୱ ନେବା ହିସାବରେ ଆମେ ଗର୍ବିତ କି ଭିତରକନିକାକୁ ଆଜି ସାରା ବିଶ୍ୱ ଦରବାର ଆଗରୁ ମାନ୍ୟତା ମିଳିଥିଲା, ବର୍ତ୍ତମାନ ପର୍ଯ୍ୟଟକ ଯେଉଁଭଳି ଭାବରେ ଆସୁଛନ୍ତି, ଏବେ ଟୁରିଜମ୍ ପୁରସ୍କାର ମଧ୍ୟ ଇଣ୍ଡିଆ ଟୁଡ଼େ ଭଳି ଆପଣ ଭଳିଆ ଜଣେ ପ୍ରତିଷ୍ଠିତ ଖ୍ୟାତିନାମା ମ୍ୟାଗାଜିନ୍ ଇଣ୍ଡିଆ ଟୁଡ଼େରେ ତା ଦେହକୁ ପୁରସ୍କୃତ କରାଗଲା ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁକି ଏଇଟା ପ୍ରମାଣ କରୁଛି କି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭିତରକନିକା ବା ଚାହିଦା ବଢ଼ୁଛି, ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମର କେନ୍ଦ୍ରାପଡ଼ାର ପରିଚୟ, ରାଜନଗର ନିର୍ବାଚନ ମଣ୍ଡଳୀର ପରିଚୟ ମଧ୍ୟ ବାହାରକୁ ଯାଉଛି। ଆପଣ ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତାପରେ ଚିନ୍ତା କରନ୍ତୁ, ଖାଲି ମାନ୍ୟତା କାଗଜ। ଆପଣ କେତେ ଜଣ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହୋଇଛନ୍ତି, ଆମେ ପୁରସ୍କୃତ ହୋଇଛୁ ବୋଲିକି? ଏ କଥା ଯଦି ମୁଁ ପଚାରେ, ପ୍ରଶ୍ନ ଖାଲି ପଚାରିଲେ ଆଜ୍ଞା ସମସ୍ୟାର ସମାଧାନ ହେବନି। କେତେ ପରିଶ୍ରମ ଆମେ କରିବା, କେତେ ନିଜ ଐତିହ୍ୟକୁ ନିଜେ ସାମ୍ନାରେ ଥୋଇବା, ସେଟା ଉପରେ ଗୁରୁତ୍ୱ ଦେବା ଉଚିତ। ନକାରାତ୍ମକ ଚିନ୍ତା ନକରି ସକାରାତ୍ମକ ଚିନ୍ତା ହେବା ଉଚିତ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରି ମନ୍ତ୍ରୀ ହୋଇଥିବା ପ୍ରତାପ ଦେବ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ତାତ୍ସଲ୍ୟ କରିଛନ୍ତି, ଅପମାନ କରିଛନ୍ତି, ଏହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ବିଷୟ। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଜିଲ୍ଲାର ହିତରେ ଭିତରକନିକାକୁ ବିଶ୍ୱ ପର୍ଯ୍ୟଟନ ମାନ୍ୟତା ଦିଆଯାଉ, ଏଥିପାଇଁ ଲୋକପ୍ରତିନିଧି ହିସାବରେ ସରକାରଙ୍କର ଅଂଶ ହିସାବରେ ତାଙ୍କର ଭୂମିକା ଉପରେ ପ୍ରଶ୍ନ ପଚାରିଛନ୍ତି, ତ ଏହା କ'ଣ ଭୁଲ? ତାକୁ କ'ଣ ସରକାର ନେଉଛନ୍ତି ପଦକ୍ଷେପ ସେ ବିଷୟରେ ନ କହିକି ଯେ ଆପଣମାନେ ଗର୍ବିତ କି ନାହିଁ, ଇଏ ପ୍ରଶ୍ନ ନିଶ୍ଚିତ ରୂପେ ନକାରାତ୍ମକ ଏବଂ ଇସ୍ୟୁର ବାହାରେ ପ୍ରଶ୍ନ ଅଛି। ଏବଂ ତାରି ମାଧ୍ୟମରେ ସାମ୍ବାଦିକ ବନ୍ଧୁମାନଙ୍କୁ, କେନ୍ଦ୍ରାପଡ଼ାର ସାମ୍ବାଦିକମାନଙ୍କୁ ଯେଉଁଭଳି ଅପମାନ ସେ କରିଛନ୍ତି ଯେ ଆପଣମାନେ ଗର୍ବିତ ନା ନାହିଁ, ଆରେ କେନ୍ଦ୍ରାପଡ଼ାର ସାମ୍ବାଦିକ ଜନସାଧାରଣ ଗର୍ବିତ ନୁହନ୍ତି ବୋଲି ସେ କେମିତି ଜାଣିଲେ? ତାମାନେ ତାଙ୍କ ମନରେ କେଉଁଠି ନା କେଉଁଠି ନକାରାତ୍ମକ ଭାବନା ଅଛି। ତ ମୂଳ ବିଷୟକୁ ନ ଯାଇକି ଦୂରରୁ ଏକ ନକାରାତ୍ମକ ଭାବନା ବା ଚିନ୍ତାଧାରା ତାଙ୍କ ଷ୍ଟେଟମେଣ୍ଟ ବା ବକ୍ତବ୍ୟ ପ୍ରଦାନ କରୁଛି, ଏହା ନିଶ୍ଚିତ ରୂପେ ନୈରାଶ୍ୟଜନକ ଏବଂ ନିନ୍ଦନୀୟ। ଏଭଳି ବକ୍ତବ୍ୟ ଥାଏ ତାହେଲେ ତାହା ମୁଁ ଭାବୁଛି ସେ ଭ୍ରମରେ ଅଛନ୍ତି। ଆଗକାଳ ରାଜରାଜୁଡ଼ା ଶାସନ ନାହିଁ, ଆଉ ରାଜାଙ୍କୁ ପ୍ରଶ୍ନ କରାଯାଏ ନା, ଉକ୍ତି ଅଛି, ରାଜାଙ୍କୁ କେହି ପ୍ରଶ୍ନ କରନ୍ତିନି, ରାଜା ବି କିଛି ଭୁଲ କରନ୍ତି ନାହିଁ, ଏଭଳି ପ୍ରବଚନ ପ୍ରଚଳନ ଥିଲା ଗଣତନ୍ତ୍ରରେ। ସେଭଳି ମତବ୍ୟକ୍ତ କରିବା ଠିକ୍ ନୁହେଁ। ସାମ୍ବାଦିକ ପ୍ରଶ୍ନ କରିବନି ତ କରିବ କିଏ? ପ୍ରଶ୍ନ କରିବା ପାଇଁ ହିଁ ସାମ୍ବାଦିକମାନେ ତାଙ୍କ ବୃତ୍ତିକୁ ଆପଣେଇଛନ୍ତି। ସାମ୍ବାଦିକମାନେ ନକାରାତ୍ମକ ଚିନ୍ତାଧାରା ରଖିନାହାନ୍ତି, ସାମ୍ବାଦିକମାନେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ରଖିଛନ୍ତି। ପ୍ରଶାସନର, ରାଜନୈତିକ ଦଳର, ଶାସକ ଦଳର ଯେଉଁଠି ଯେଉଁଠି ତ୍ରୁଟି ରହୁଛି ସେ କଥା ସାମ୍ବାଦିକମାନେ ଉଠାଉଛନ୍ତି, ଯେଉଁଠି ଭୁଲ ଭଟକା ରହିଯାଉଛି, କାରଣ ତା ଦେହରେ ଜନସାଧାରଣଙ୍କର ହିତ ଅଛି। ତେଣୁ ଜନସାଧାରଣଙ୍କ ପାଇଁ ଯେଉଁ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ ମହୋଦୟ ଶପଥ ନେଇଛନ୍ତି, ଏଭଳି ବକ୍ତବ୍ୟ ଆଦୌ ସେ ମୁହଁରେ ଶୋଭା ପାଉନାହିଁ। ସାମ୍ବାଦିକମାନେ ରାଜ୍ୟସ୍ତରରେ ସମ୍ବର୍ଦ୍ଧିତ, ରାଜ୍ୟସ୍ତରରେ କେନ୍ଦ୍ରାପଡ଼ାର ସାମ୍ବାଦିକ ନାଁ କରିନାହାନ୍ତି, ତା ଲିଷ୍ଟ କ'ଣ ମନ୍ତ୍ରୀ ଜାଣିନାହାନ୍ତି? ଆଜି ଓଡ଼ିଶାରେ ଯେଉଁ ଆଗଧାଡ଼ିର ସାମ୍ବାଦିକମାନେ ଅଛନ୍ତି ରାଜଧାନୀରେ, ସେମାନଙ୍କ ଭିତରୁ କାହା ନାଁ ନେବା କହୁନାହାନ୍ତି? ସେମାନଙ୍କୁ ଭଲକିରି ମନ୍ତ୍ରୀ ଜାଣିଛନ୍ତି, ସେମାନେ ବି ପ୍ରତିଷ୍ଠିତ ସାମ୍ବାଦିକ ଏଇ କେନ୍ଦ୍ରାପଡ଼ା ସହରର, କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ରାଜ୍ୟର ବିକାଶ ପାଇଁ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ଉଦ୍ୟମ କରୁଛନ୍ତି ତାଙ୍କ ସାଧ୍ୟ ମଧ୍ୟ। ଆଉ କେନ୍ଦ୍ରାପଡ଼ାର ସାମ୍ବାଦିକମାନେ ନକାରାତ୍ମକ କେମିତି ଜାଣିଲେ ମନ୍ତ୍ରୀ? ଗୋଟେ ଅଭିଯୋଗ ଉଠିଥିଲା, ବାଲି କଥା ଉଠିଥିଲା, ବାଲି ଲୁଟ୍ ହେଉଛି ବୋଲି, ଏଇଟା କ'ଣ ନକାରାତ୍ମକ? ଆଉ ଲୁଟ୍ କଥା କହିବେନି, କେଉଁଠି ଚୋରି ହେଲା କହିବେନି, କେଉଁଠି ଦୁର୍ନୀତି ହେଲା କହିବେନି, କେଉଁଠି ବେଆଇନ କାର୍ଯ୍ୟ ହେଉଛି ସେ କଥା କହିବେନି ସାମ୍ବାଦିକମାନେ, ତାହେଲେ କହିବେ କ'ଣ? ଆମେ ତ ସ୍ତୁତି ବି କରୁଛୁ ନା, ସ୍ତୁତି କରୁଛୁ, ଭକ୍ତି ବି କରୁଛୁ, ତା ସହିତ ଯେଉଁଠି ଭୁଲ ରହୁଛି ତାକୁ ମଧ୍ୟ କହୁଛୁ। ଆମେ
କେବଳ ନକାରାତ୍ମକ ନୁହଁ, ଆମେ ସକାରାତ୍ମକରେ ମଧ୍ୟ ଅଛୁ। ସକାରାତ୍ମକ ନଥିଲେ ବୃତ୍ତି ହୋଇପାରିବ ନାହିଁ। ଆଉ ଯେଉଁଠି ସାମ୍ବାଦିକମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଠି ମଧ୍ୟ ଆମେ ପ୍ରତିବାଦ କରୁଛୁ। ତେଣୁ ଏଭଳି ଉକ୍ତି, ଏଭଳି କହିବା, ଏଭଳି ବକ୍ତବ୍ୟ ଦେବା, ସାମ୍ବାଦିକମାନଙ୍କୁ ତାତ୍ସଲ୍ୟ କରିବା ଆଦୌ ଠିକ୍ ନୁହେଁ। ବୋଧହୁଏ ରାଜା ସାହେବ ଭ୍ରମରେ ଅଛନ୍ତି। ତେଣୁ ଏ ଗଣତନ୍ତ୍ର ଶାସନରେ ସେଭଳି ମନୋଭାବ, ସେଭଳି ଚିନ୍ତାଧାରା ଠିକ୍ ନୁହେଁ। କାରଣ ସେ ଦିନ ଅତୀତ ହୋଇଗଲାଣି। ତେଣୁ ଅତୀତକୁ ଆଉ ମାନେ କନା ଉଡ଼ିଗଲାଣି, କପୁର ଉଡ଼ିଗଲାଣି, ଖାଲି କନା ପଡ଼ିଛି। ତାକୁ ବି ନଷ୍ଟ କରିବା ପାଇଁ ଯଦି ମନ୍ତ୍ରୀ ଉଦ୍ୟମ କରୁଥାନ୍ତି ତାହେଲେ ଏଇଟା ଶୋଭନୀୟ ନୁହେଁ, ଏହା ଅତ୍ୟନ୍ତ ନିନ୍ଦନୀୟ। ରାଜନେତା କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ମଧ୍ୟ ଶ୍ରୀଯୁକ୍ତ ପ୍ରତାପ ଦେବ, କିନ୍ତୁ ଦୁର୍ଭାଗ୍ୟର କଥା ଯେତେବେଳେ ସାରା ଭାରତବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଲୋକସଭା, ରାଜ୍ୟସଭା, ଇଭିନ୍ ବିଧାନସଭାରେ ମଧ୍ୟ ରିପୋର୍ଟିଂ କରୁଛନ୍ତି, ସେ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କୁ ମାନ୍ୟବର ମନ୍ତ୍ରୀଙ୍କର ଏଇ ଯେଉଁ କଟୁ ମନ୍ତବ୍ୟ ଏକଦମ ଭାବରେ ନିନ୍ଦନୀୟ ଘଟଣା, ଆଉ ସେ ସମୟ ନାହିଁ। ଇଏ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭକୁ ଯଦି ଏହିଭଳି ଭାବରେ ନିନ୍ଦନୀୟ ଭାବରେ ଦେଖାଯାଏ ତାହେଲେ ଏ ଜିଲ୍ଲା ଏବଂ ଏ ରାଜ୍ୟରେ, ସାରା ଓଡ଼ିଶାରେ ସାଧାରଣ ଜନତାଙ୍କର କେଉଁଭଳି ଅବସ୍ଥା ହୋଇପାରିବ, ଆପଣମାନେ ନିଶ୍ଚିନ୍ତ ଭାବରେ ସେଥିରୁ ଅନୁଭବ କରିପାରୁଥିବେ।